ଆଜି ହେଉଛି ରବିବାର। ବାପା ସକାଳୁ ସକାଳୁ ଆଣି ଦେଇଦେଲେ ମାଛ। ଝିଅ ମାଛ ଭାଜ। ମୁଁ ବି ଡେରି ନକରି ବାହାରିଗଲି ମାଛ ଭାଜିବା ପାଇଁ। ମାଛ ଭାଜିଲେ ବୋଉ, ଆଈ, ମୁଁ ଆଉ ମୁଁ ଆସିଥିବା ଆଉ ଜଣେ ନଣନ୍ଦ ମିଶିକି ଖାଇବୁ। ତ ମାଛ ଭାଜି ସାରିଲା ପରେ ବାହାରି ଗଲୁ ଖାଇବା ପାଇଁ। ଆଈ ବି ଜାଣି ଦେଇଛନ୍ତି ଯେହେତୁ ମୁଁ ଭିଡ଼ିଓ କରୁଛି ବୋଲି, ଆଈ କହିଲେ ରହ ମୁଁ ଟିକେ ଭଲରେ ବସିଯାଏ ତାପରେ ତୁ ଭିଡ଼ିଓ କରିବୁ। ତାପରେ ଖାଇଲୁ। ଆଈ ଆସିଛନ୍ତି ଆଣିକି ନେଇକି ମାମୁଁ ମାଇଁଙ୍କର ନିର୍ବନ୍ଧ ଭାର ଆଣିକି ଆସିଥିଲେ। ମାମୁଁ କେତେ ଶ୍ରଦ୍ଧାରେ ଦେଇଥିଲେ, ପୁରା ଡାଲା ଫୁଲ କରିକି। ବୋଉଙ୍କର ମୋର କିନ୍ତୁ ଲୋଭ ସମ୍ଭାଳିଲା ପରେ ଅଧା ଖାଇ ଦେଇଛୁ। ଆଉ ଯେତିକି ମନେ ପଡୁଛି ରଖିଛି ଭିଡ଼ିଓ କରିବି ବୋଲି। ଆଉ ଚାଲନ୍ତୁ ଏବେ ଦେଖିବା ଆମ ନୂଆ ମାଇଁ ମାନେ 5 ନମ୍ବର ମାଇଁ ଆଉ ମାମୁଁଙ୍କର ଫଟୋ ଭିଡ଼ିଓ ସହିତ ମତେ ଫଟୋ କି ଭିଡ଼ିଓରେ ଅଧିକ କୋଅପରେଟ୍ କରୁଥିବା ମାମୁଁ ମାଇଁ ମାନଙ୍କର ଫଟୋ। ଆଗକୁ ମୁଁ ମୋ ଚ୍ୟାନେଲରେ ମାମୁଁ ମାଇଁଙ୍କର ବାହାଘରର ଫୁଲ୍ ଭିଡ଼ିଓ ସେୟାର କରିବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ସେୟାର କରିବେ।